ଚାକିରି ପଛରେ ନ ଗୋଡ଼ାଇ ସ୍ୱରୋଜଗାରୀ ହେବାର ରଖିଥିଲେ ଲକ୍ଷ୍ୟ। ଲକ୍ଷ୍ୟ ପୂରଣ ପାଇଁ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। କୁକୁଡ଼ା ଚାଷରେ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଲଗାତାର କ୍ଷତି ସହିଲେ, କିନ୍ତୁ ଉଦ୍ୟୋଗୀ ହେବାର ନିଶା ଛାଡ଼ିନଥିଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଗୁରା ଗାଁର ପ୍ରଭାତ ବେହେରା। ୟୁଟ୍ୟୁବରୁ ଧଳା ଘୁଷୁରୀ ଚାଷ ଏକ ଲାଭଜନକ ପନ୍ଥା ଜାଣିବା ପରେ ନିଜ ଗାଁରେ ଆରମ୍ଭ କଲେ ଛୋଟ ଏକ ୟୁନିଟ। ଚାରିଟି ଘୁଷୁରୀକୁ ନେଇ ସେ ନିଜର ଭାଗ୍ୟ ପରୀକ୍ଷା କଲେ। ଏବେ ତାଙ୍କ ଫାର୍ମରେ ଅଛନ୍ତି ଲକ୍ଷାଧିକ ଟଙ୍କାର ଘୁଷୁରୀ। ପ୍ରଭାତଙ୍କ ଏହି ଫାର୍ମ ଆଖପାଖ ଅଞ୍ଚଳ ପାଇଁ ନୂଆ। ଘୁଷୁରୀ ଚାଷକୁ ଅନେକ ନାକ ଟେକୁଥିବା ବେଳେ ଏହି ଚାଷ ପାଇଁ ପ୍ରଭାତ ମୁଣ୍ଡ ଟେକି ଚାଲୁଛନ୍ତି ବାଟ। ଏହି କାମ ଦେଖାରେଖା କରିବା ପାଇଁ ସେ ଚାରିଜଣ ଲୋକଙ୍କୁ ନିୟୋଜିତ କରିଥିବା ବେଳେ ଗତ ମାସେ ତଳେ 7 ଲକ୍ଷ ଟଙ୍କାର ବିକିଛନ୍ତି ଘୁଷୁରୀ। ଆମର ଆଗରୁ ଥିଲା କୁକୁଡ଼ା ଫାର୍ମ, 5 ବର୍ଷ ହେଲା ବହୁତ କ୍ଷତିଗ୍ରସ୍ତ ହେଲି, ବହୁତ ମାନେ ଲସ୍ରେ ମୁଁ ପଡ଼ିବାରୁ ମୁଁ ୟୁଟ୍ୟୁବରୁ ଦେଖିଲି, ପ୍ରଶିକ୍ଷଣ ଚେଷ୍ଟା କରି ଯେ ଧଳା ଘୁଷୁରୀ ତ ମୋତେ ବର୍ଷେ ହେଲା ମୁଁ ଫାର୍ମ ଏବେ କରିଛି, ଏବେ 2 ମାସ ତଳେ 40 PG ଘୁଷୁରୀ ବିକିଛି 7 ଲକ୍ଷ ପ୍ଲସ୍, ବାକି ଏବେ ଅଛନ୍ତି 130-140 PG ଅଛନ୍ତି ଛୁଆ, ଏବେ ଜନ୍ମ କରିବେ 50-60 ଅଛନ୍ତି ଗର୍ଭ ଅଛନ୍ତି ମାଆ ମାନେ। ମୋର 3-4 ପିଲା ଅଛନ୍ତି, ଠିକିନି ବାହାର ପିଲା ଅଛନ୍ତି, ଗାଧଗାଧ କରୁଛନ୍ତି, ତା ଯତ୍ନ ନେଉଛନ୍ତି। ମୁଁ ଯୁବପିଢ଼ିକି ଏତିକି ଆହ୍ୱାନ କରିବି ଯେ ମାନେ ଗଭର୍ଣ୍ଣମେଣ୍ଟ ବହୁତ ସହାୟତା ଦେଉଛି ରୋଜଗାର କରିବା ପାଇଁ, ଯଦି ଏଇ ଘୁଷୁରୀ ଫାର୍ମ କରନ୍ତେ ବହୁତ ଲୋକ ଲାଭବାନ ପାଆନ୍ତେ। ଛୁଆରୁ ବିକ୍ରି ଯୋଗ୍ୟ ହେବା ପାଇଁ ଗୋଟିଏ ଘୁଷୁରୀକୁ ଲାଗିଥାଏ 7 ମାସ। ଗୋଟିଏ ବଡ଼ ଘୁଷୁରୀ ପ୍ରତି 6 ମାସରେ 8-10 ଛୁଆ ଜନ୍ମ କରେ, ବାର୍ଷିକ 16-20 ଛୁଆ ଦେଇଥାଏ। ଆସାମ, ନାଗାଲାଣ୍ଡ ଓ ପଶ୍ଚିମବଙ୍ଗରେ ମାଂସ ପାଇଁ ଏହାର ଚାହିଦା ରହିଥିବାରୁ ଗୋଟିଏ ଘୁଷୁରୀ 10-15 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ଏବେ ଏହି ଚାଷ ପାଲଟିଛି ପ୍ରଭାତ ବେହେରାଙ୍କ ସଫଳତାର ସୂଚକ। ପ୍ରଭାତଙ୍କ ସଫଳତାକୁ ଅନୁସରଣ କରି ଆଖପାଖର ଚାଷୀମାନେ ତାଙ୍କ ଫାର୍ମକୁ ପରିଦର୍ଶନରେ ଆସୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି, କୁକୁଡ଼ା ଚାଷରୁ ବିଫଳ ହେବା ପରେ ଘୁଷୁରୀ ଚାଷ ପ୍ରଭାତଙ୍କୁ ଆର୍ଥିକ ଦୃଷ୍ଟିରୁ ବେଶ୍ ଲାଭବାନ କରିଛି। ପ୍ରଭାତ କୁମାର ବେହେରା ହେଉଛି ଗୋଟେ ଉଦ୍ୟୋଗ ଚାଷୀ, ଘୁଷୁରୀ ଧଳା ଘୁଷୁରୀ ପାଖାପାଖି କେହି କରୁନାହାନ୍ତି, ସେ ଆମ ଯୁବପିଢ଼ିଙ୍କି ନୂଆ ଶିକ୍ଷା ଗୋଟେ ଦେଉଛି, ଘୁଷୁରୀ ଧଳା ଘୁଷୁରୀ କରି କିଛି ଶିକ୍ଷାଟା ଦେଉଛି, ଉପକୃତ ହେବେ ଆଉ ପାଖାପାଖି ବି ହେଲେ ବହୁତ ଉପକୃତ ହେବେ। ଏଠି ସେ ଘୁଷୁରୀ ଚାଷ କରୁଛନ୍ତି, ପ୍ରାୟ ବର୍ଷେ ହେଲା ଏବେ କରୁଛନ୍ତି, ଚାଷବାସ କରୁଛନ୍ତି, ଭଲ ପଇସା ଇନକମ୍ କରୁଛନ୍ତି, ତ ଆମେ ଆସିଛୁ ଦେଖିବା ପାଇଁ, ଦେଖିକି କିଛି ଆମେ ବି ଆଗକୁ ଇଏ କରୁ ବୋଲି ଭାବିଛୁ ଆଉ। ନା ବହୁତ ଖୁସି ଲାଗୁଛି, ଯାହାଫଳରେ କି ଆମ ଅଞ୍ଚଳରେ କିଏ ନଥିଲା ଡୁରାଲି, ତ ଫାର୍ଷ୍ଟ ଟାଇମ୍ ସେ କରିଛନ୍ତି, ଏଥିଲାଗି ଖୁସି ଲାଗୁଛି, ପଇସା ବି ଭଲ ଇନକମ୍ କରୁଛନ୍ତି, 1,00,000 ଟଙ୍କା ଇନକମ୍ କରୁଛନ୍ତି। କମ୍ ଦରମାରେ ଚାକିରି ଲକ୍ଷ୍ୟରେ ଭିଟାମାଟି ଛାଡ଼ୁଥିବା ଯୁବବର୍ଗଙ୍କ ପାଇଁ ପ୍ରଭାତଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରେରଣାଦାୟୀ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।